ପାର୍କିଂର କୌଣସି ସୁବିଧା ନାହିଁ। ବ୍ୟାଙ୍କ ଡାକ୍ତରଖାନା ପୋଷ୍ଟ ଅଫିସ ବା ଯେତେ ପ୍ରକାର ସରକାରୀ ଅଫିସ ଏଠି ଚାଲିଛି ସବୁ ଜାଗାରେ ଏଇ ଅପବ୍ୟବସ୍ଥା ରହିଥିବାରୁ ଆମମାନେ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଏବଂ ଏହାର ଯଦି ସ୍ଥାୟୀ ସମାଧାନ କରାଯାଏ ତେଣୁ ଆମେ ଉପକୃତ ହେବୁ। ନିଶ୍ଚିତ ଭାବରେ ଇଏ ହେଉଛି ତିହିଡ଼ି ମାର୍କେଟ ଦିନକୁ ଦିନ ଭିଡ଼ ଭିତରେ ଭିଡ଼ି ହେଇଯାଉଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କିମ୍ବା ସ୍ଥାନୀୟ ବ୍ୟବସାୟୀ କେଉଁଠି ନା କେଉଁଠି ଚିନ୍ତାଧୀନ ରହୁଛନ୍ତି। ସିଧାସଳଖ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଇଏ ହେଉଛି ତିହିଡ଼ି ଥାନା ଆଗର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କିଭଳି ଯେଉଁ ପାର୍କିଂ ବ୍ୟବସ୍ଥା ଅବ୍ୟବସ୍ଥାରୁ ଯାହାକୁ ନେଇ ଲୋକମାନେ ଯେଉଁ ସାଧାରଣ ଲୋକମାନେ ଯେଉଁ ଗ୍ରାମାଞ୍ଚଳ ଲୋକମାନେ ଯେଉଁ ତିହିଡ଼ି ମାର୍କେଟକୁ ଆସୁଛନ୍ତି କେଉଁଠି ନା କେଉଁଠି ଏ ଯେଉଁ ରୋଡ଼ କରରେ ଗାଡ଼ି ରଖିବାକୁ ପଡ଼ୁଛି ବାଧ୍ୟ ହୋଇ, ତେବେ ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଏଇ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ପାର୍କିଂର, କ'ଣ ପାଇଁ ଏଭଳିଆ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ଯଦି କ'ଣ କଲେ ଏହା ସୁବିଧା ହେବ? ତିହିଡ଼ି ବ୍ଲକ ଭଦ୍ରକ ଜିଲ୍ଲାର ରାଜନୈତିକ ଏବଂ ବାଣିଜ୍ୟିକ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିବା ପରେ ଏହା ପ୍ରତିଦିନ ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ଏଠାରେ ଇଏ ଯେଉଁ ପାର୍କିଂର ଯେଉଁ ରହିଛି ଅବ୍ୟବସ୍ଥା, ଏଥିପ୍ରତି ସାମାଜିକ ସଂଗଠନ, ରାଜନୈତିକ ଅଣରାଜନୈତିକ ସଂଗଠନ ବାରମ୍ବାର ପ୍ରଶାସନକୁ ଦାବିପତ୍ର ଜଣାଇ ଆସୁଛି ଦୀର୍ଘ ବର୍ଷ ଧରି, କିନ୍ତୁ ପ୍ରଶାସନ ତରଫରୁ ଏଇ ବାଟ ଦେଇ କୌଣସି ନେତା ମନ୍ତ୍ରୀ ଗଲେ ଘଣ୍ଟେ କି ଦୁଇ ଘଣ୍ଟା ପାର୍କିଂ ବ୍ୟବସ୍ଥାର ସୁବିଧା କରିଦେବା ପରେ, ପ୍ରଶାସନିକ ଅଧିକାରୀ କୌଣସି ଗଲେ ଘଣ୍ଟେ ଦୁଇ ଘଣ୍ଟା ପାଞ୍ଚ ଘଣ୍ଟା କି ଛାଡ଼ିଦେଲା ପରେ ପ୍ରତିଦିନ ଏଠାରେ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥାର କୌଣସି ସ୍ଥାୟୀ ପ୍ରତିକାର ନାହିଁ ଏବଂ ଏଠାରେ ବେଧଡ଼କ ଭାବେ ଦୋକାନୀ ବ୍ୟବସାୟୀମାନେ ଦେଖୁଛନ୍ତି ଯେଉଁ ତ୍ରୁଟିପୂର୍ଣ୍ଣ ନାଳ ତିଆରି ହୋଇଛି, ତା ସତ୍ତ୍ୱେ ପରେ ବି ସେ ଦୋକାନକୁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଅନୁରୋଧ କଲା ପରେ ସେ ଦୋକାନମାନେ ବେଧଡ଼କ ଭାବେ ନାଳ ପାରି କରିକି ଡ୍ରେନେଜ୍ ପାର କରିକି ଦୋକାନ ବ୍ୟବସାୟ ଦେଖୁଛନ୍ତି, ଆପଣ ଠେଲା ଲଗାଉଛନ୍ତି ମାର୍କେଟରେ, ପରିବା ବ୍ୟବସାୟୀ ପାଖରୁ ଆରମ୍ଭ କରିକି ଠେଲା ବ୍ୟବସାୟୀମାନେ ରାସ୍ତା ଉପରେ ଲଗାଉଛନ୍ତି, ଏଥିପ୍ରତି କୌଣସି ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ବାରମ୍ବାର ଜଣାଉଛନ୍ତି ପ୍ରଶାସନକୁ, ଆମେ ଜଣାଇ ନୟାନ୍ତ ହୋଇଗଲୁଣି, କିନ୍ତୁ ପ୍ରଶାସନର ଏଥିପ୍ରତି କୌଣସି ସ୍ଥାୟୀ ପ୍ରତିକାର ନାହିଁ। ଯଦି ନିଶ୍ଚିତ ଭାବରେ ଦେଖିପାରୁଥିଲେ ଇଏ ଜଣେ ବ୍ୟକ୍ତି ଯେଉଁ ରହିଛନ୍ତି ବ୍ୟବସାୟୀ, ତାଙ୍କର ମତାମତ ରଖୁଥିଲେ ତିହିଡ଼ି ମାର୍କେଟର ଏଭଳି ପରିସ୍ଥିତିକୁ ନେଇ ଯେଉଁ ବ୍ୟବସାୟୀ ସଂଘ ତରଫରୁ ହେଉ କିମ୍ବା ସ୍ଥାନୀୟ ଲୋକଙ୍କ ଯେଉଁ ସରପଞ୍ଚ ହୁଅନ୍ତୁ, ଏ ନେଇ ଜିଲ୍ଲା ପ୍ରଶାସନ ଠାରୁ ପରେ ସ୍ଥାନୀୟ ପ୍ରଶାସନକୁ କେଉଁଠି ନା କେଉଁଠି ଅବଗତ କରିଥିଲେ ମଧ୍ୟ, କିନ୍ତୁ ପ୍ରଶାସନର ଏ ପ୍ରତି ଧ୍ୟାନ ନାହିଁ, ଯାହାକୁ ନେଇ ବ୍ୟବସାୟୀମାନେ ଅସୁବିଧାରେ ପଡ଼ୁଥିଲା ବେଳେ ଯେଉଁ ସ୍ଥାନୀୟ ଲୋକମାନେ ଏଠାକୁ ଆସୁଛନ୍ତି ସେ ମଧ୍ୟ ପଡ଼ୁଛନ୍ତି। ତ ଏ ବିଭିନ୍ନ ସମସ୍ୟା ରହିଛି, ବସ୍ ଷ୍ଟାଣ୍ଡ ହେଉ କିମ୍ବା ବିଭିନ୍ନ ଯେଉଁ ହାଟ ରହିଛି, ବିଭିନ୍ନ ଜାଗାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଆମେ ମଧ୍ୟ ଦେଖିବାକୁ ପାଉଛୁ, ଆପଣମାନଙ୍କୁ କ୍ୟାମେରାମ୍ୟାନ୍ ମଧ୍ୟ ଆଉ କିଛି ସମ୍ପର୍କ ଦେଖାଉଥିଲେ। ତେବେ ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ଏଇ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ଆମେ ଯାହା ଦେଖିବାକୁ ପାଉଛନ୍ତି ସବୁ ଯେଉଁ ଗାଡ଼ି ରହିଛି, ଯେଉଁ ରୋଡ଼ କରର ଗାଡ଼ି ରହିଛି, ଯାହାଫଳରେ ଲୋକମାନେ ଅସୁବିଧାରେ କେଉଁଠି ନା କେଉଁଠି ପଡ଼ୁଛନ୍ତି, ବ୍ୟବସାୟୀମାନେ ବି ପଡ଼ୁଛନ୍ତି, ତ ଆପଣ ଜଣେ ବ୍ୟବସାୟୀ କ'ଣ କହିବେ ଏତେ ନେଇ? ଯେଉଁ ସାଇଟ୍ରେ ଆପଣ ରାସ୍ତା ଜଗରଦଖଲ କରିଛନ୍ତି, ସେମାନଙ୍କୁ ବାରବାର ରିକ୍ୱେଷ୍ଟ କଲାପରେ ବି ପ୍ରଶାସନ ତଥାପି ଶୁଣୁନାହାନ୍ତି। ମୁଁ ପ୍ରଶାସନ ନିକଟରେ ନିବେଦନ କରୁଛି କି ଯଥାଶୀଘ୍ର ପାର୍କିଂ ବ୍ୟବସ୍ଥା କରାଯାଉ ଏବଂ ନୂତନ ବସ୍ ଷ୍ଟାଣ୍ଡ ଏଠି ହେଲେ ତିହିଡ଼ି ଅଞ୍ଚଳବାସୀ ବହୁତ ଉପକୃତ ହୁଅନ୍ତେ। ବସ୍ ଆସି ସାଇଟ୍ରେ ଲାଗିଲା ବେଳକୁ ଆପଣ ସାଇକେଲ ସାଇଟ୍ରେ ରହୁଛି ଏବଂ ବାଇକ୍ ତା ପଛକୁ ଲାଗିଯାଉଛି, ଟ୍ରାଫିକ୍ ଦଶ ମିନିଟ୍ ଭିତରେ ଟ୍ରାଫିକ୍ ଜାମ୍ ହେଉଛି। ଯେକୌଣସି ଆମର ଅଧିକାରୀ ଆସୁଛନ୍ତି, 10 ମିନିଟ୍ ପାଇଁ ରାସ୍ତାକୁ ପ୍ରଶାସନିକ ଅଧିକାରୀ ଚାପ ପକାଇ ରାସ୍ତା କ୍ଲିୟର କରୁଛନ୍ତି, ତାପରେ ବି ପୁଣି ଯେଉଁ କଥାକୁ ସେଇ କଥା, ଏମିତି ସମସ୍ୟା ଚାଲିଛି। ଆମେ ଦୀର୍ଘ ଦିନରେ ଦେଖି ଆସୁଛୁ, ବାରମ୍ବାର ନିବେଦନ ସତ୍ତ୍ୱେ ବି ପ୍ରଶାସନ କିଛି କରୁନାହିଁ। ହେଲା ନିଶ୍ଚିତ ଭାବରେ ତିହିଡ଼ି ମାର୍କେଟରେ ଏଭଳି ଭିଡ଼ ବିଭିନ୍ନ ସମୟରେ ଦେଖିବାକୁ ମିଳୁଛି, ତାହା ଯାହାକୁ ନେଇ ସବୁବେଳେ କେଉଁଠି ନା କେଉଁଠି ସ୍ଥାନୀୟ ଲୋକ ହୁଅନ୍ତି, ବ୍ୟବସାୟୀ ତ ଏହାକୁ ଚିନ୍ତାରେ ପଡ଼ିଯାଉଛନ୍ତି। ତେବେ ଏ ପ୍ରତି ପ୍ରଶାସନ କେବେ ଧ୍ୟାନ ଦେବ ତାହା ତ ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ତିହିଡ଼ିରୁ ବିଶ୍ୱଜିତ ପଲାଇ, ଅର୍ଗସ୍ ନ୍ୟୁଜ୍।